ଆପଣ ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ଆମର ରିଏଲ ବସ୍ ହଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। ଆଉ ଆମ ଫିଲ୍ମରେ ନିଶ୍ଚିତ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଅଛି, ଭାବୁଛି ସେଇଟା ନିଶ୍ଚୟ ଶିକ୍ଷଣୀୟ ହବ ସମସ୍ତଙ୍କ ପାଇଁ, ପ୍ରେରଣାଦାୟକ ହବ। ଅଡିଏନ୍ସ ମାନେ ସବୁବେଳେ ମୋ ପାଇଁ ଭଗବାନ ସବୁବେଳେ ମୋତେ ଭଲ ପାଇବା ଆଶୀର୍ବାଦ ଦେଇ ଆସିଛନ୍ତି, ଏଥର ମଧ୍ୟ ନିଶ୍ଚୟ ଦେବେ ବୋଲି ମୋର ଆଶା। ଆଉ ମୁଁ ସୁର ସାର୍ଙ୍କ ପାଖରେ ବହୁତ ବହୁତ ଥ୍ୟାଙ୍କଫୁଲ, ଆଜି ନିଜର ପ୍ରେସିୟସ୍ ଟାଇମ୍ ବାହାର କରିକି ସେ ଆମକୁ ବ୍ଲେସ୍ କରିବା ପାଇଁ ଆସିଛନ୍ତି। ଥ୍ୟାଙ୍କ ୟୁ ସାର୍। ଆରେ ଆମ ଓଡ଼ିଶା ଜଗତର ବର୍ଷା ଓ ଚମତ୍କାର ଆକ୍ଟିଂ, ଚମତ୍କାର ବ୍ୟବହାର, ସୁନ୍ଦର ବ୍ୟବହାର, ସରଳ ବ୍ୟବହାର, ଅତି ଭଦ୍ର ମହିଳା ଏବଂ ଜଣେ ଉଚ୍ଚକୋଟୀର କଳାକାର, ତାଙ୍କର ଫିଲ୍ମ ଆଜି ରିଲିଜ୍ ହେଉଛି। ମୁଁ ଆଶା କରୁଛି ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କ ଫିଲ୍ମକୁ ଆହୁରି ଉତ୍ସାହିତ କରିବେ। ବସ୍ ନାଁ ହଉଛି ବସ୍ ଓ ଚମତ୍କାର ନବୀନ ପଟ୍ଟନାୟକ, ପାଞ୍ଚ ଟଙ୍କିଆ ବସ୍, ମାଡି ଚାଲ ବସ୍, ରେଡି ତ ମାଡି ଚାଲ। ସମସ୍ତଙ୍କ ଆଶା ଯେତିକି ଅଛି ଭରସା ଆମ ଉପରେ ଅଛି। ଆମେ ଏଣ୍ଟାୟର ଟିମ୍ ବହୁତ ହି ପରିଶ୍ରମ କରିଛୁ, ଏଣ୍ଟାୟର ଟିମ୍, ରମେଶ ଭାଇ ହୁଅନ୍ତୁ, ତ୍ରିପାଠୀ ଭାଇ ହୁଅନ୍ତୁ, ବର୍ଷା ମ୍ୟାମ୍ ହୁଅନ୍ତୁ, ଲୋକମାନଙ୍କ ରେସ୍ପନ୍ସ ଦେଖି ବହୁତ ହି ଖୁସି ଲାଗୁଛି, ଆଶାବାଦୀ ଅଛି ଯେ ସମସ୍ତଙ୍କ ଆଗରେ ଏକ ନୂଆ ରୂପରେ ଆସୁଛୁ। ଆଉ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏଇ ଯୋଉ ବସ୍ ଫିଲ୍ମଟି ଆସିଛି, ଏଥିରେ କିଛି ସୋସିଆଲ ମିଡିଆ ଥ୍ରୁରେ ସୋସିଆଲ ମେସେଜ ଦେବାର ଅଛି, ତ ଆସନ୍ତୁ ଆଉ ଦେଖନ୍ତୁ ବସ୍ ଫିଲ୍ମ। ଧନ୍ୟବାଦ। ଏଥିରେ କିଏ ବସ୍, ଏଥିରେ ବସ୍ ବସ୍ଙ୍କ ଭିତରେ ଟକରା ଟକରି, ଆଉ ଶେଷରେ କୋଉ ବସ୍ ଟି ଜିତୁଛି ସେଇଟା ଦେଖିବା ପାଇଁ ଲୋକମାନଙ୍କୁ ଫିଲ୍ମ ହଲ୍କୁ ଆସିବାକୁ ହିଁ ପଡିବ। ଆଉ ଭିଡ଼ ଦେଖି ନିଜେ ମୁଁ ବହୁତ ଅଧିକ ଖୁସି ଅଛି ଯେ ଯେତିକି ଭଲ ପାଇବା ମତେ ଲୋକମାନେ ଆଗରୁ ଦେଇଥିଲେ ସେତିକି ଭଲ ପାଇବା ଆହୁରି ଦେଇଛନ୍ତି ଏତେ ମାତ୍ରାରେ। ଆଉ ଆଶା କରୁଛି ହଲି ହାଉସଫୁଲ ଯିବ ଆଗକୁ ଆଗକୁ। ଯେହେତୁ ନାରୀ ସଶକ୍ତିକରଣ ଉପରେ ହେଇଛି, ପ୍ରତ୍ୟେକ ନାରୀମାନଙ୍କ ପାଇଁ ଏଇଟା ଗୋଟେ ମଧ୍ୟ ସନ୍ଦେଶ ଯାଉଛି। ତେଣୁ ସବୁ ସବୁ ନାରୀମାନଙ୍କୁ ମୋର ମାନେ ଅନୁରୋଧ, ସେମାନେ ଆସନ୍ତୁ, ପିକ୍ଚର ଦେଖନ୍ତୁ, ଉପଭୋଗ କରନ୍ତୁ। ବସ୍ ବସ୍। ଆଚ୍ଛା, ଷ୍ଟୋରିରେ ଏମିତି କିଛି ଜିନିଷ ମିଳିବ ଯୋଉ ଫଳରେ ମାନେ ନାରୀମାନେ ଖାସ କରି କିଛି ସାହସ ପାଇବେ, କିଛି ସାହାଯ୍ୟ ପାଇବେ? ନିଶ୍ଚିତ ମୁଁ ଭାବୁଛି ଥିବ ବୋଲି, କାରଣ ମୁଁ ଷ୍ଟୋରି ବିଷୟରେ ଟୋଟାଲି ନ ଜାଣିଲେ ବି ମୁଁ ଭାବୁଛି ଯେହେତୁ ନାରୀ ଓରିଏଣ୍ଟେଡ଼ ପିକ୍ଚର, ନିଶ୍ଚିତ ନାରୀମାନଙ୍କ ପାଇଁ କିଛି ସନ୍ଦେଶ ଦେଲା ଭଳିଆ ଜିନିଷ ଥିବ।
আচ্ছা, এতে দিন হলানি মানে বর্ষা ম্যাডাম আসিনথিলে পাখাপাখি দুই তিন বর্ষ, তো সি আসলে তাঙ্কর ক্রাউড দেখি কি আপনার কেতে খুশি লাগে? বহুত খুশি লাগুচি, আপনি তো দেখুছেন নিজে বর্ষা আসিলা মতো মুন্ডিয়া মারিক গলা, তেমন এটি মানে যেটি তার যেটি ক্রেজ রয়েছে এটা দেখলে মতো খুশি লাগুচি। হ্যাঁ, তেমন যা হোক ভগবান করতু, ভগবানকে আশীর্বাদ হোক, বস পিকচর সুপর হিট হোক এটা কেবল ভগবান পাখে প্রার্থনা, আমি খালি কইদেলে হবে, ভগবান নিশ্চিত করিবে বলে মোর বিশ্বাস। ধন্যবাদ।